ସେ ମଇଳା ଭିତରେ ଯଦି ଆମେ ସୁନ୍ଦରତା ଦେଖିବାର କ୍ଷମତା ଆମ ଭିତରେ ହେଇପାରିଲା, ସେ ଗୋବର ହଉ, ପଙ୍କ ହଉ, ଯେତକ ଯାକ ମଇଳା ହଉ, ପୃଥିବୀର ଯାହା ମଇଳା ଅଛି, ଯଦି ତା ଭିତରେ ଆମେ ସୁନ୍ଦରତା ଦେଖିପାରିଲୁ ତାହେଲେ ଆମ ଭିତରେ ସଦାବେଳେ ପଜିଟିଭଟା ରହିବ। ମୁଁ ରାଗିଲେ କିଛି କହିବିନି, ଶୋଇପଡ଼ିବି। ଶୋଇପଡ଼ିଲା ବେଳେ ସେ ବାସନ ଫାସନ ମଜା ହେଇଯାଇଥିବ। ହାଇ ସାଙ୍ଗମାନେ, ମୁଁ ବାବା ମାମା ସୁଲଗ୍ନା, ସିଏ ବାବା ସୁଲଗ୍ନା। ମୁଁ ବାବା ସୁଲଗ୍ନା, ମ୍ୟାଡ଼ାମ ହେଲେ ମାମା ସୁଲଗ୍ନା। ଆପଣ ଦୁଇଜଣ ମ୍ୟାରେଜ କେବେ ହେଇଥିଲା? କୋଉ ମ୍ୟାରେଜ କଥାଟା କହୁଛ? ତଥାପି 2005 ହେଇଥିଲା, 2007 ହେଇଥିଲା, ଆଉ 9 ହେଇଥିଲା, 10 10-11 ହେଇଥିଲା। ଲଭ୍ ମ୍ୟାରେଜ ନା ଆରେଞ୍ଜମେଣ୍ଟ ହେଲା? 2005 ଏଟା ଲଭ୍ ମ୍ୟାରେଜ ଷ୍ଟାର୍ଟ ହେଇଥିଲା, 2007 ଲଭ୍ ମ୍ୟାରେଜ ଏଣ୍ଡ ହେଇକି ପୁରା ଆତ୍ମା ମ୍ୟାରେଜ ହେଇଥିଲା, 2010 କୋର୍ଟ ମ୍ୟାରେଜ ହେଇଥିଲା, 11 ଫ୍ୟାମିଲି ସହିତ ମନ୍ଦିର ହେଲେ। ଆପଣ ଲଭ୍ କଲେ ନା ସିଏ ଲଭ୍ କଲେ? ସିଏ ମୋର ସେବା କଲା, ପିଲାମାନେ ହିଁ ଆଗ, ସିଏ ମୋର ସେବା କଲା ତ ତା ସେବା ଦେଖି ମୁଁ ଢଳିଗଲି। ଆଜିକାଲି ଦୁନିଆରେ ପୁଅମାନେ ଭଲ ପାଉଥିଲେ ଝିଅକୁ, କିନ୍ତୁ ଏବେ ଏବେକା ଯୁଗରେ ବର୍ତ୍ତମାନ ଝିଅମାନେ ଭଲ ପାଉଛନ୍ତି ପୁଅକୁ ବେଶୀ, ଆଉ ବେଶୀ ଟର୍ଚର୍ ବି ହେଉଛନ୍ତି। ହଁ ହଁ, ପୁଅମାନେ ଟର୍ଚର୍ ହେଉଛନ୍ତି। କିନ୍ତୁ ଆପଣ ଯଦି ଭଲ ପାଇଲେ, ବାହା ଭଲ ଲଭ୍ କଲେ, ବାହା ହେଲେ ଟର୍ଚର୍ ହେଉଛନ୍ତି କେବେ? ଆଜ୍ଞା ଆଜ୍ଞା, ଟର୍ଚର୍, ହଁ ହଁ, ବହୁତ ଟର୍ଚର୍ କରିଛି। ଆଉ ଆପଣ କହୁଛନ୍ତି ନା ସିଏ କରୁଛନ୍ତି ଆପଣଙ୍କୁ? ମୁଁ କରିଛି, ସବୁଦିନ ସକାଳୁ ଉଠିଲା ମାତ୍ରକେ ମୁଁ ପିଠି ପଟେ ଟର୍ଚର୍ କରେ, ପାଦ ପଟେ ଟର୍ଚର୍ କରେ, ମୁଣ୍ଡ ପଟେ ବି ଟର୍ଚର୍ କରେ। ଟିକେ ଟର୍ଚର୍ କଲା ପରେ ତାପରେ ସିଏ ଉଠେ ନିଦରୁ, ମାନେ ଘସି ଦିଅନ୍ତି, ମାଡ଼ି ଦିଅନ୍ତି, ମାନେ ଆପଣ ମାଡ଼ି ଦିଅନ୍ତି, ତାଙ୍କୁ ଇଏ କରନ୍ତି, ମାନେ ଜଲ୍ଦି ଉଠିଲେ ଆମର ସକାଳୁ ଉଠିବାକୁ ନିଦ ଭାଙ୍ଗେନି, ସିଏ ଜଲ୍ଦି ଉଠେଇଲେ ଆମେ କେମିତି ପ୍ରାକ୍ଟିସ୍ କରିବୁ। ଆଉ ତାର ଆଉ ଗୋଟେ କାରଣ ବି ଅଛି, ଏହା ଯେ ଯେଉଁ ଇଞ୍ଜେକ୍ସନ୍ଟା ଦିଆଯାଏ ସେତେ 3 ଅପରେସନ୍ ହେଇଛି, ଭୋକାଲ କର୍ଡ ଅପରେସନ୍ 2 ହେଇଛି, ଆଉ ସିଜରିଆନ୍ ପାଇଁ 2 ଅପରେସନ୍ ହେଇଛି, ତ ବଡି ଡ୍ୟାମେଜ୍ ନିହାତି ରହିବ। ତ ମାଆର ଯେଉଁ କଷ୍ଟଟା ସେ କରିଛି ଯେତିକି ଦିନ କରିଛି, ସେଇଥିପାଇଁ ବଡି ନିହାତି ଭାବରେ ୱିକ୍ ହେବ, ତେଣୁ ଆମର ବି କର୍ତ୍ତବ୍ୟ ତାଙ୍କୁ ସହଯୋଗ କରିକି, ସେଇଥିପାଇଁ ମୁଁ ମଜାରେ କଥାଟା କହିଲି ସହଯୋଗ କରେ। ଯେତେ ଭାଉଜକୁ ଭଲ ପାଇଲେ ଆପଣ କ'ଣ ପ୍ରଥମ ପର୍ପଜ୍ କ'ଣ କ'ଣ ଦେଲେ? ମୁଁ ତାକୁ ଗୋଟେ ଗ୍ରିଟିଂସ୍ ଦେଇଥିଲି, ଆଉ ଗୋଟେ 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 କ୍ୟାସେଟ୍ ଦେଇଥିଲି, ଅଡ଼ିଓ କ୍ୟାସେଟ୍, ସେ ଯେଉଁ ଗୀତ ଗୁଡ଼ା ଭଲ ପାଏ ସେ ଗୀତର ଗୋଟେ ସ୍ପେଶାଲ କ୍ୟାସେଟ୍ ଦେଇଥିଲି, ଆଉ ଗୋଟେ ସ୍ପେଶାଲ ଗ୍ରିଟିଂସ୍ଟେ ତିଆରି କରିକି ଦେଇଥିଲି। କେଉଁ ଗୀତ ବେଶୀ ଭଲ ପାଆନ୍ତି ମ୍ୟାଡ଼ାମ? ସେ ଗୋଟେ ଫିଲ୍ମ ଥିଲା, ଲଭ୍ ଗୀତ, ଦିଲ୍ଲୀ ଆସିକାନା, ସେତେବେଳେ ହିଟ୍ ହେଇଥିଲା ବହୁତ, ସେଇ ଗୀତର କ୍ୟାସେଟ୍ ଆଉ ତା ସିଡ଼ି ଏମିତି କ'ଣ ଦେଇଥିଲି। ଆଜିକାଲି ଦୁନିଆରେ ସମସ୍ତେ ଭଲ ପାଆନ୍ତି, ଭଲ ପାଇଲା ପରେ ଫେର ବିଛେଇ ଦେଇଯାଏ, ସମ୍ପର୍କ କଟିଯାଏ, କିଏ ଡିଭୋର୍ସ ଦେବା ପାଇଁ ଯାଆନ୍ତି, ଇଭିନ୍ କୋର୍ଟ ପର୍ଯ୍ୟନ୍ତ ଯାଇ କେସ୍ଟା, ତ ଆପଣଙ୍କ ଜୀବନ ସେମିତି କେମିତି ହେଇଛି କି? ନା ନା, ସେମିତି ହେଇନି, ଏଇଥିପାଇଁ ହେଇନାହିଁ, ଏଇଥିପାଇଁ ଯେ ଆମେ ପ୍ରଥମେ ଯେତେବେଳେ ଜଏଣ୍ଟ ହେଲୁ ସେତେବେଳେ ଗୋଟେ ଆତ୍ମା ହେଇକି କନେକ୍ସନ୍ ହେଇକି ରହିଲୁ, ଏମିତିକି କୌଣସି ଜିନିଷ ଏଇଟା ତାର ସେଇଟା ମୋର, ଯେମିତି କୁହାଯାଏ ଗୀତ ଗାଇବାକୁ ଗଲେ ବି ଯାହା ବି ମୋତେ ପେମେଣ୍ଟ ମିଳେ, ତାଙ୍କୁ ପେମେଣ୍ଟ ମିଳେ ଅଲଗା ଅଲଗା, ତ ଆମେ ସେମିତି ଭାବୁନା ଯେ ଏଇଟା ମୋ ପେମେଣ୍ଟ ମୁଁ ରଖିବି, ମୁଁ ଏଇଟା ମୋଠୁ ତୁମେ ନେଇଗଲ କି ତାଙ୍କ ପେମେଣ୍ଟ, ସେମିତି ନାହିଁ। ଆମେ ସେବେଠୁ ବି ବାହା ଯେତେବେଳେ ହେଲା ତା ପୂର୍ବରୁ ବି ଆମେ ପ୍ରୋଗ୍ରାମ କରୁଥିଲୁ, ତ ଆମେ ସେବେଠୁ ବି ଗୋଟିଏ ଆକାଉଣ୍ଟ, ଦୁଇଟା ଜଏଣ୍ଟ ଆକାଉଣ୍ଟ, ଜଏଣ୍ଟ ଆକାଉଣ୍ଟ ଆମେ କରିଥିଲୁ। ନାଇଁ, ଏଇସବୁ ନର୍ମାଲ କଥା, ସେଇଟା ମନ ଭିତର କଥା ଯେ ଆମେ କ'ଣ କରିବୁ, ଆମ ଭିତରେ କ'ଣ ଘଟଣା ଅଛି, ସେଟାକ ନେଗେଟିଭଟା ନ ଦେଖିକି ଯଦି ଆମେ ପଜିଟିଭ ପ୍ରତି ମୁହୂର୍ତ୍ତରେ ପଜିଟିଭ ଦେଖିଲୁ ତାହେଲେ ଆମକୁ ପାଦ ଖସିବାର ନାହିଁ, ଭୁଲଭାଲ ହେବାର ନାହିଁ, ବିଚ୍ଛେଦ ହେବାର ନାହିଁ। ଏଇ ଜିନିଷ କଥା ଗୋଟେ ଯେ ଆପଣ ସାନ ଝିଅ କହୁଛି ଯେ ଆଉ ଗୋଟେ ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି ଏଇ ବୟସରେ? ଆଉ କ'ଣ ମଜାରେ ଆମେ ତାକୁ କହୁ ଯେ ମୋ ବାପା ଆଉ ଗୋଟେ ଭଲ ପାଉଛନ୍ତି। ମୁଁ ଏମିତିକି ସମ୍ବୋଧନ କରେ ଯେ ଯେଉଁ ପ୍ରତ୍ୟେକଙ୍କ ଦେହରେ ମାନେ ନା ଯେଉଁଟା କୁହାଯିବନି, ଯେଉଁଟା ଆମେ ପାଟିପାଟି ଖାଉଛେ, ଗୋଟେ ପଟେ ମଇଳା ବାହାରୁଛି, ସେ ମଇଳା ଭିତରେ ଯଦି ଆମେ ସୁନ୍ଦରତା ଦେଖିବାର କ୍ଷମତା ଆମ ଭିତରେ ହେଇପାରିଲା, ସେ ଗୋବର ହଉ, ପଙ୍କ ହଉ, ଯେତକ ଯାକ ମଇଳା ହଉ, ପୃଥିବୀର ଯାହା ମଇଳା ଅଛି, ଯଦି ତା ଭିତରେ ଆମେ ସୁନ୍ଦରତା ଦେଖିପାରିଲୁ ତାହେଲେ ଆମ ଭିତରେ ସଦାବେଳେ ପଜିଟିଭଟା ରହିବ। ସେମିତି ଆମେ ଯେକୌଣସି କଥାଟାକୁ ମଜା ମଜା ସେ 4 ଯାକ କହିଦେବୁ ଏବଂ ସମସ୍ତେ ବୁଝିଛୁ ଏଇଟା ଠିକ୍ କେଉଁଟା ଭୁଲ କେଉଁଟା। ମ୍ୟାଡ଼ାମ, ଯେତେ ଆପଣଙ୍କୁ ଭାଇ ଭଲ ପାଇଲେ କ'ଣ ଦେଲେ ଆପଣଙ୍କୁ, ଯେଉଁ ଭଲ ପାଇଲେ କ'ଣ ମାନେ କିଛି ଲୋକ ଗଲା ଫଳ ଦିଅନ୍ତି? ପ୍ରଥମରୁ ଗୋଟେ ଗ୍ରିଟିଂସ ଦେଇଥିଲେ, କ'ଣ ଲେଖିଥିଲେ? ଆକ୍ଚୁଆଲି ତା ପୂର୍ବରୁ ସେ ଭଲ ପାଉଥିଲେ, ସେମିତି ସେଟା ନୂଆ ବର୍ଷ ପଡ଼ିଥିଲା ସେ ସମୟରେ, ତ ହଁ, ତେଣୁ ମୁଁ ଦେଇଥିଲି ସେଟା।
ତ ମୋର ଏ ଦିଲିଆ ସିକାନା ଗୋଟେ ଫିଲ୍ମ ସେତେବେଳେ ହେଇଥିଲା, ତ ତାର ଗୀତ ଗୁଡ଼ା ମୋତେ ଭାରି ଭଲ ଲାଗୁଥିଲା। ତ ତା ସେଇ ହିରୋ ହିରୋଇନ୍ର ଫଟୋଟେ ସାଥିରେ ଗୋଟେ ଦେଇଥିଲେ, ତା ସାଥିରେ କିଛିଟା କ୍ୟାସେଟ୍ ଦେଇଥିଲେ। ଭଲ ପ୍ରାୟ କେଉଁଠି ହେଇଥିଲା, ମାନେ କେଉଁ ଜାଗାରେ ହେଇଥିଲା? ତ୍ରିବେଣୀ ଛକରେ ସେଇଟା ହେଇଥିଲା। ତ୍ରିବେଣୀ ତିନିଟା ଛକ ମଥାରେ କି ଭଲ ପାଇବା ହେଲା? ସେ ନାଁଟା ଆମେ ଜାଣିଛୁ, ସିନିୟର ମାନେ ସବୁ କହିଥିଲେ ସେଇଟା ଛକ ନାଁଟା ତ୍ରିବେଣୀ ଛକ। ସେଟା କଲେଜରେ ସଙ୍ଗୀତ ମହାବିଦ୍ୟାଳୟ ଯେତେବେଳେ ଆମେ ଲୋକ ଭଲ ପାଉଛନ୍ତି, ଏବେ ବର୍ତ୍ତମାନ ଯେଉଁ ସମାଜରେ ହେଉଛନ୍ତି ଗୀତିକାର ହଉ କି ଡ୍ୟାନ୍ସ ବାଲା ହଉ କି ଫିଲ୍ମ ଷ୍ଟାର ହଉ, ଭଲ ପାଉଛନ୍ତି, ବାହାରୁଛନ୍ତି, ପୁଣି ଡିଭୋର୍ସ ହେଇଯାଉଛି, ତୁ ତୁ ମେ ମେ ହେଉଛି, ସେମିତି କେବେ ଭାଉଜ ଆପଣଙ୍କୁ କେବେ ତୁ ତା ମେ ମେ କରିଛନ୍ତି, ବା ଆପଣ କେବେ ତୁ ତୁ ତା ମେ ମେ କରିଛନ୍ତି କି? ସିଏ ମୋତେ ତମେ ତମେ ଡାକେ, ମୁଁ ବି ମୁଁ ତୁ ତ ଡାକେ ସ୍ନେହରେ, ଆଉ ବେଳେବେଳେ ତମେ ତମେ, ମୁଁ ସମସ୍ତଙ୍କୁ ମ୍ୟାକ୍ସିମମ୍ ତମେ ତମେ ହିଁ କୁହେ। ଏମିତି ନାହିଁ, ତ ଶୁଣନ୍ତୁ, ଅଭାବରେ ଯେଉଁଟା ଥାଏ ସ୍ୱଭାବ ନଷ୍ଟ, ତ ଯେଉଁଟା ଗୋଟେ ଆମେ ଏଇଟା କଷ୍ଟ ପାଇବା ଏଇ କାରଣରୁ ସେଥିପାଇଁ ରାଗଟା ସୃଷ୍ଟି ହୁଏ, ତ ଆମର ବି ସେମିତି କଷ୍ଟ ଆମେ ପାଇଛୁ, ବହୁତ ବିପଦ ଆପଦରେ ବି ସମ୍ମୁଖୀନ ହେଇ ଆଜି ଆମେ ଏତେ ବାଟ ଆସୁଛୁ କି ଯାହା କରୁଛୁ, କିନ୍ତୁ ସେଇଟାକୁ ଆମେ କଷ୍ଟ ନିଜ ଭିତରେ ନ ନେଇ ଆମେ ସେଇଟାକୁ ଏନ୍ଜୟ କରୁଛୁ। ବର୍ତ୍ତମାନ ଯେଉଁ ସମାଜରେ କିଛି ଲୋକ ଅଛନ୍ତି, କିଛି ଲେଡ଼ିଜ୍ ଅଛନ୍ତି, ପୁରୁଷକୁ ବେଶୀ ମାନେ ସନ୍ଦେହ କରନ୍ତି ଯେ ଆମ ମୋ ସ୍ୱାମୀ ଆଉ କାହାକୁ କେମିତି ଆଖି ପକେଇଲେ, ସେଇ ଜିନିଷ ଆପଣ କେବେ ଭାବିଛନ୍ତି? ଆପଣ ଆପଣଙ୍କ କେବେ ବାହାରକୁ ପଳେଇଛନ୍ତି? ଆପଣ ମିସେସ୍ ଅଛନ୍ତି ବାହାରକୁ ଯିବାର ହଉନି କ'ଣ କି, ଆମେ ଚାରିଜଣ ଯାକ ପୁରା ଆରମ୍ଭରେ ଆମେ ଦୁଇ ଜଣ ଜଏଣ୍ଟ ହେଇଥିଲୁ, ତାପରେ ପ୍ରଥମେ ଗୋଟେ ଛୁଆ ହେଲା, ସେ ପେଟ ଭିତରୁ ସଙ୍ଗୀତ ଶିଖିଲା। ଆମେ ଯେଉଁଠିକି ପ୍ରୋଗ୍ରାମ ବି କରୁ, ଯେତେବେଳେ ପ୍ରୋଗ୍ରାମ ହୁଏ ସେ ସାଇଲେଣ୍ଟ ହେଇଯିବ, ଯେତେବେଳେ ପ୍ରୋଗ୍ରାମ ସରିବ ତାପରେ ସେ ଗୋଇଠା ମାରିବ, ତାପରେ ବାହାରିଲା ପରେ ତିନି ଜଣ ଯାକ ସବୁଆଡ଼େ ପକାଉ ଚାରି ଜଣ। ଏବେ ଏପର୍ଯ୍ୟନ୍ତ ଆମେ ଅଲଗା କୁଆଡ଼େ ହେଇନାହୁ, ଏମିତିକି ଏବେ ମୋର ଅଗଷ୍ଟରୁ ମାଲକାନଗିରି ଟ୍ରାନ୍ସଫର୍ ହେଇଛୁ, ଏବେ ମାଲକାନଗିରିରେ ମ୍ୟାକ୍ସିମମ୍ ଟାଇମ୍ ଆମେ ପାରିବାରିକ ସହିତ ଚାରି ଜଣ ଯାକ ମାଲକାନଗିରି। ଆମେ ଅଲଗା ବିଷୟ କଥା ହେଉଛି, ବର୍ତ୍ତମାନ ଯେଉଁ ଆଧୁନିକ ଯୁଗରେ ବର୍ତ୍ତମାନ ଗୋଟେ ଝିଅ ହେଲା ପରେ ପୁଣି ଆଉ ଗୋଟେ କରନ୍ତି ପୁଅ ପାଇଁ ଚେଷ୍ଟା କରନ୍ତି, ଚେଷ୍ଟା କରନ୍ତି, ବା କିଛି ଲୋକ କରନ୍ତିନି ଗୋଟେକୁ ଇଏ କରନ୍ତି। ତ ଆପଣ ଲକ୍ଷ୍ୟ କରିଥିଲେ ଯେ ମୋର ଗୋଟେ ଝିଅ ହେଲା ଆଉ ଗୋଟେ ପୁଅ ହେବା ପାଇଁ ଇଏ କରେ, ଯେତେ ଝିଅଟା ହେଲା ସେତେ ମନର କ'ଣ ଫିଲ୍ ଥିଲା ଆପଣଙ୍କର? ନା ମୋତେ, ମୁଁ କୁଆଡ଼େ ଗୋଟେ ମେଡ଼ିସିନ୍ ପାଇଁ କ'ଣ ଯାଇଥିଲି, ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେକେଣ୍ଡ ଝିଅ ହେଲା। ଆମେ ସରକାର ସବୁ ମ୍ୟାକ୍ସିମମ୍ କାମରେ ସରକାର ସ୍କୁଲ ହେଉ ସରକାରୀ ଚିକିତ୍ସାଳୟ ହେଉ ପ୍ରିଫର କରୁ, ଆଉ କୁଆଡ଼େ ଗୋଟେ ଯାଇଥିଲି, ସେତେବେଳକୁ ଭାନୁ ଭାଇ ମୋତେ ଫୋନ୍ କରି କହିଲା ରେ ଝିଅ ହେଲା ରେ, ମୋତେ ଲାଗିଲା ଯେ ସିଏ ମନ୍ଦୁଅ କରୁଛନ୍ତି ବୋଧେ, ଯିଏ ମାନେ ଡକ୍ଟର ଫୋନ୍ କରୁଛନ୍ତି, ଆରେ କୁରେଶ କେଉଁଠି ଅଛୁ, ଆସେ ଝିଅ ହେଲା, ମୁଁ ଖୁସିରେ ଦୌଡ଼ିଛି ଆଉ। କିନ୍ତୁ ସିଏ କହିବାଟା ତାଙ୍କର, ସିଏ ତାଙ୍କୁ ଲାଗିଲା ଯେ କି ମୁଁ କାଳେ ମନ୍ଦୁଅ କରିବି ବୋଲି ଲାଗିଲା, କିନ୍ତୁ ମୋତେ ବହୁତ ଖୁସି ଥିଲା କାହିଁକିନା ଶ୍ରୁତି ଯେତେବେଳେ ମୋର ଜନ୍ମ ହେଲା, ମୁଁ ଝିଅମାନେ ମୋର କହିଛନ୍ତି ଦେଖିଲି ଭିଡ଼ିଓ ଯେ ତାକୁ ମୁଁ ଶିଖେଇଛି, ସଙ୍ଗୀତର ନାଁଟାକୁ ଦେବା ପାଇଁ ହିଁ ମୁଁ ଶ୍ରୁତି ତା ନାଁଟା ଦେଇଛି। ଏବଂ ସେମିତି ପ୍ରୀତି, ସିଏ ଗୋଟେ ପ୍ରେମ ସମ୍ପର୍କ, ମଧୁର ସମ୍ପର୍କ, ସମସ୍ତଙ୍କୁ ଭଲ ପାଇବାର ନାଁରେ ମୁଁ ସେଇଟା ପ୍ରୀତି ଆମେ ଦେଇଛୁ ପଚିନଗରି। ସେମିତି ତେଣୁ ମୁଁ ଝିଅମାନଙ୍କୁ ବେଶୀ ପ୍ରାୟୋରିଟି ଦିଏ ଏଇଥିପାଇଁ ଯେ ପୁଅମାନେ ଯେଉଁ ଜିନିଷଟା କରିପାରୁଛନ୍ତି ଝିଅମାନେ ସେଇ ସେଇ ଜିନିଷଟା କରନ୍ତୁ। ମୁଁ ଏବେ ବି କୁହେ, ସମସ୍ତଙ୍କୁ ବି କୁହେ, କେବଳ ଛୁଆ ଜନ୍ମ କରିବାର ଯେଉଁ ଗର୍ଭାଶୟର କାମଟା କେବଳ ଝିଅ କରିପାରିବ ନାହିଁ, ଆଉ ସବୁତକ କାମ କରିବ, ଏପର୍ଯ୍ୟନ୍ତ ଈଶ୍ୱର ଆମକୁ ଏତିକି ଦେଇଛନ୍ତି। ତେଣୁ ସେଇଥିପାଇଁ ମୁଁ କେମିତି ଅଲଗା ଭାବିବି ଯେ ଝିଅ ପାଇଁ ପୁଅ ପାଇଁ ମନ୍ଦୁହ କରିବି? ମୁଁ ତ ଆମ ଘରେ ଆମ ପରିବାରର ମଧ୍ୟ ପାଞ୍ଚଟା ଝିଅ, ମୋର ଦୁଇଟା ଝିଅ, ମୋ ସାନ ଭାଇର ଦୁଇଟା ଝିଅ, ତା ପତଳ ଭାଇର ଗୋଟେ ଝିଅ, ତେଣୁ ଯେମାନେ ଯେତିକି ଯେତିକି ବଡ଼ ହେବେ ଆପଣଙ୍କୁ ଲକ୍ଷ୍ମୀ ବସି। ହଁ ବସି ମ୍ୟାଡ଼ାମ୍, ଆପଣ ଯେତେ ଗୀତ ଗାଇବାକୁ ଯାଉଛନ୍ତି, ତ ଗୀତ ଗାଇଲା ବେଳେ କିଛି ପ୍ରେମ ଗୀତ ଗୋଟେ ଗାଉଥିବେ, ସେ ମନର କ'ଣ ଫିଲ୍ ଆସେ ଯେ ମୁଁ ବି ଏମିତିଆ ଯେତେ ମ୍ୟାରେଜ୍ ପୂର୍ବରୁ ଥିଲି, ସେ ଗୋଟେ ସେ ଗୋଟେ ଧାରଣା ଚିନ୍ତା ଆସିଥାଏ, ସେ ନେଇ କ'ଣ କହିବେ ଲୋକଙ୍କୁ? ସବୁ ଗୀତ ଭଲ ଲାଗେ ଆମକୁ, ସେମିତି ନୁହେଁ ଯେ ଏଇଟା ଖରାପ ଭଲ, ସେମିତି ନାହିଁ, ସବୁ ଗୀତକୁ ଆମେ ଫୁଲି ଏନ୍ଜୟ କରି ଗାଉ। ତ ଆମର ଭକ୍ତିଭାବଟା ସେଇ ଷ୍ଟେଜ୍ରେ ହିଁ ସୃଷ୍ଟି ହୁଏ, ଯେକୌଣସି ଭଜନଟେ ଗାଇଲେ ସେଇଠି ହିଁ, ଯେକୌଣସି ଗୀତ ଗାଇଲେ ଆମେ ସେଇଠି ହିଁ ଭକ୍ତିଭାବ ଦେଖାଉ। ତ ରୋମାଣ୍ଟିକ ଗୀତ ଗାଇଲେ ବି ସେମିତି ସେ ଫିଲ୍ଟା ସେଇ ମଞ୍ଚରେ ହିଁ ଆମେ ନେଉ। ମଞ୍ଚ ତଳକୁ ଆଉ ନାହିଁ କିଛି, ମଞ୍ଚ ତଳ ମଞ୍ଚ ତଳକୁ ପାଇଁ ଫ୍ୟାମିଲିରେ ଯେମିତି ହେଇଯାଉ, ଯେମିତିକି ଅଲଗା ଲୋକଙ୍କ ସହିତ ସମ୍ପର୍କ। ଆପଣ ତ ଗୀତ ଗାଇଲେ, କାହିଁକି ଆପଣ ଦୁଇଟା ଝିଅକୁ ପୁଣି ସେ ଲାଇନ୍କୁ ଆଣିଲେ, କ'ଣ ଦେଖିକି ଆଣିଲେ? ଏବେ ତ କଳାକାର ସେ ବର୍ତ୍ତମାନ କଳାକାର କିଛି ବର୍ତ୍ତମାନ ମାର୍କେଟ୍ରେ ଗଢ଼ୁଛି, କଳାକାର ବହୁତ କଳାକାର ଅଛନ୍ତି, ବ୍ୟସ୍ତ ହେଇଗଲାନି କଳାକାର କହିଲେ ଚଳେ,
କିନ୍ତୁ ଆପଣ ଫେର ଦୁଇଟା ଝିଅକୁ ଗାଈ କଳା କରି ଆଣିନାହୁଁ ସେମିତି ନୁହଁ ତ ସେଇଟା ଗୋଟେ ଇନବିଲ୍ଟି ଆମେ ଗାଇଲୁ ଆମେ ପ୍ରାକ୍ଟିସ୍ କଲୁ ସେମାନେ ସବୁ ଶୁଣି ଶୁଣି ସେ ଅଟୋମେଟିକ ସେ ସେମିତି ଗାଇଲେ ସେମିତି ନୁହଁ ଯେ ଆମେ ତାକୁ ଶିଖଉଛୁ ସେମିତି ଏପର୍ଯ୍ୟନ୍ତ ଆସିନି ସେ ସୁଯୋଗ ଆମକୁ ତ ସମୟ ମିଳୁନି ତାପରେ ଆମେ ତ ଦୂର ଜାଗାରେ ରହୁଛୁ ବହୁତ ଦୂର ଜାଗା କେବେ ତାଙ୍କୁ ମାନେ ସେମିତି ସୁଯୋଗ ହେଲେ ତାଙ୍କୁ ଭଲ ଗୁରୁ ଦେଖିକି ବି ଶିଖେଇବୁ ଶିଖେଇବାକୁ ଛାଡ଼ିବୁ ତ ସେ ଇନବିଲ୍ଟି ସେ ଗାଉଛନ୍ତି ଗାଇଲେ ଯେମିତି ହଁ ତ ଏଇଟା ଗାଇପାରୁଛି ତ ତାକୁ ଦିଅ ଏଇ ଗୀତଟା ଦିଅ କି ଦିଅଣ ଯେଉଁ ଗାଉଥିଲେ ଆମ ପିଲା ଗାଉଛନ୍ତି ଆଉ ମାନେ ସବୁ ଜିନିଷ ଅଛି ମାର୍କେଟରେ ଆପଣ ଗୀତ ଲାଇନ୍ କାହିଁ ଚୁଜ୍ କଲେ ଆପଣ ଅଲଗା ଲାଇନ୍ ଯାଇପାରନ୍ତେ କାହିଁ ଗୀତ ଲାଇନ୍ କ'ଣ ଚୁଜ୍ କଲେ ଲାଇନ୍ଟା ଲାଗିଲା ଯେ ବହୁତ ଶୃଙ୍ଖଳିତ ସବୁ ଡିପାର୍ଟମେଣ୍ଟ ଇଏରୁ ସବୁ ଡିପାର୍ଟମେଣ୍ଟ ବି ଭଲ ସେ କିଛି ଇଏ ନୁହେଁ କିନ୍ତୁ ଗୀତଟା ବେଶୀ ଶୃଙ୍ଖଳିତ ଲାଗିଲା ଆମକୁ ମୁଁ କହିଦେବି ଆର ଉତ୍ତର ପ୍ରତ୍ର କହିବି କହିଦେବି ଯେତେବେଳେ ଗୋଟେ ତେଲିରେ ଘଣା ପକାଇଛି ଗୋଟେ ବଣିଆଟେ କମାର ତା'ର ସୁନା ତିଆରି କରୁଛି କିମ୍ବା କମାରଟେ କମାର ଶାଳ କାମ କରୁଛି ତା'ର ଯେଉଁ କୌଳିକ ବୃତ୍ତି ଥିଲା ସେମାନେ ସେଠୁ ଦେଖି ଦେଖି ପ୍ରଥମେ ଶିଖନ୍ତି ପରବର୍ତ୍ତୀ ସମୟରେ ସେମାନେ ସେଇ କୌଳିକ ବୃତ୍ତିକୁ ଆପଣ ନିଅନ୍ତି ନେବା ଦ୍ୱାରା କ'ଣ ହୁଏ କି ବାପାଙ୍କର ଗୁଣଟା ଛୁଆ ଦେହରେ ଆସେ ତା ସହିତ ସିଏ ଆଉ ଟେକ୍ନୋଲୋଜି ତା ଦେହରେ ଆଡ଼୍ କରିକି ଭଲ କରେ ତେଣୁ ତାଙ୍କ ଦେହରେ ଯଦି ଆମ ଗୁଣଟା ଅଛି କିମ୍ବା ତାଙ୍କ ଅଜାଙ୍କର ତାଙ୍କ ଜେଜେବାପା ଆମ ଜେଜେବାପାଙ୍କର ଗୁଣଟା ଅଛି ଯଦି ସେଇ ବୃତ୍ତିଟାକୁ କିମ୍ବା ସେଇ ପ୍ରଫେସନ୍ଟାକୁ ସେମାନେ ବଢ଼େଇ ଦେଇପାରିବେ ତାହେଲେ ତାଙ୍କୁ ଟିକିଏ କାମ କରିବା ପାଇଁ ସମାଜରେ ତାଙ୍କୁ ସହଜ ପଡ଼ିବ ତେଣୁ ତା ଭିତରେ ବି ସେ ଯଦି କିଏ ଚାହିଁଲା ମୁଁ ଆକାଶରେ ଉଡ଼ିବି ସେ ବୁଡ଼ିବ କିଏ ପାଣିରେ ବୁଡ଼ିବାକୁ ଚାହିଁଲା ମୁଁ ଏହା କରିବି ବୁଡ଼ିବ କିଛି ଅସୁବିଧା ନାହିଁ ସେମାନେ କରିବା ଦରକାର ଯାହାର ଯାହା ସ୍ୱପ୍ନ ଅଛି ଆମର ସେ ବନ୍ଧ ନୁହଁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଠ ପଢ଼ୁଛନ୍ତି ଏବଂ ଶିକ୍ଷା ସମାଜକୁ ସଙ୍ଗୀତକୁ ନେଇକି ବାର୍ତ୍ତା ଭଲ ବାର୍ତ୍ତା ଦେଉଛନ୍ତି ସେଇଟା ଆମକୁ ଆତ୍ମସନ୍ତୋଷ ଦେଉଛି ସେଇଟା ଆମ ଏକ ପ୍ରକାର ନିଶା ହେଇଯାଇଛି ବର୍ତ୍ତମାନ ସଙ୍ଗୀତ ଆଉ ଶିକ୍ଷା ନିଶା ନିଶା ପ୍ରକାର ଯେଉଁ ଝିଅମାନେ ପଣିକିଆ ଯାଇ ଶିଖିଛନ୍ତି ତାଙ୍କୁ ଆପଣ ଶିଖିଛନ୍ତି ପଣିକିଆ ଗାଇବା ପାଇଁ ଆଜ୍ଞା ଆଜ୍ଞା କେତେ ପରିଶ୍ରମ କରିବାକୁ ଲାଗିଲା ଆପଣଙ୍କୁ ଯେତେ କମ୍ ପଣିକିଆ ସେତେ କମ୍ ପରିଶ୍ରମ ଯେତେ ବୟସ ବଢ଼ୁଛି ଏବଂ ପଣିକିଆର କାଉଣ୍ଟିଂଟା ବଢ଼ୁଛି ମାନେ ଦୁଇ କେ କମ୍ ପରିଶ୍ରମ ତିନି କେ ଆଉ ଟିକେ ଅଧିକ ପରିଶ୍ରମ ତ ଚାରିକ ପାଞ୍ଚକ ହେଇକି ନଅକ ପଣିକିଆରେ ବହୁତ ପରିଶ୍ରମ ତ ବହୁତ ଟାଇମ୍ ଟେକିଂ ଆଉ ଟେକ୍ନୋଲୋଜି ଯେତେବେଳେ ବଢ଼ୁଛି ଛନ୍ଦ ସବୁ କେଉଁଠୁ ପାଇଲେ ଛନ୍ଦ ପାଞ୍ଚକ ପଣି ହଁ ବହୁତ ପିଲାଦିନେ ମୁଁ ଗୋଟେ ଛୋଟ ଚଟି ବହିଟେ କଟକରୁ ବାହାରିଥିଲା ସେଇ ବହିଟା ପଢ଼ି ପଢ଼ିକା ବାପା ମୋତେ ଦେଇଥିଲେ ମୁଁ ସେଇଟା ପଣିକିଆ ଗାଇକି ମନେ ରଖୁଥିଲି ସେଥିରେ ପଚିଶକ ପଣିକିଆ ପର୍ଯ୍ୟନ୍ତ ଥିଲା ସେଥିରେ ବହୁତ ମଜାଦାର ଛନ୍ଦ ଥିଲା ଏମିତିକି ମୁଁ ଠିକ୍ ଯେତେବେଳେ ନଅ ଦଶ ନବେ ଗାଇଲା ବେଳକୁ ମୋ ବୁଢ଼ାବାପା ଆସିକି ରାଗିକି ଦେଖୁଛନ୍ତି ଏମିତି ଗୋଟେ ପଣିକିଆଟାକୁ ମନେ ତ ରଖିବ ସେ ଛନ୍ଦ କ'ଣ କରିକି କହୁଛୁ ଠିକ୍ ଦେଖିଲା ବେଳକୁ ବହିରେ ଲେଖା ହେଇଛି ଜେଜେବାପା ଦେଖିଲେ ତ ଏବେ ମୁଁ ଗାଇଦେଲାକୁ ସେ ପୁଣି ତାଙ୍କ ପାଖରେ ପଡ଼ିଲା ସେ ରାଗିକି ପଳାଇଲା ଏଇଟା ମୋର ମନେ ପଡ଼ିଲା ଛୁଆ ଯେତେବେଳେ ହେଇଯାଇଛି ମୁଁ ସେ ବହିଟାକୁ ଖୋଜିଲି ପାଇଲିନି ତା ପାଇଲିନି ଯେତେବେଳେ ଯେତିକି ମନେ ପଡ଼ିଲା ଆଉ ଯାହା ମନ ମନ କରିକି ଶିଖୁନଥିଲା ମୁଁ ଛନ୍ଦ କରିକି ଦୁଇ କପଣିକିଆଟା କରିଦେଲୁ ଦୀକ ପଣିକିଆ ପରେ ଲୋକ ଯେତେବେଳେ ପସନ୍ଦ କଲେ ତାପରେ ଆମେ ତିନିକ ଚାରିକ କଣ୍ଟିନ୍ୟୁ କରିଚାଲୁ ମାନେ ନିଜେ ସେ ଘୋଷିବ କେମିତି ମନେ ରଖିବ ସେଥିପାଇଁ କରିଥିଲି ତାପରେ ଛଅକ ସାତକ ପଣିକିଆ ଆଠକ ପଣିକିଆ ଆଡ଼କୁ ଆମକୁ ଶିକ୍ଷା ବିଭାଗର ଡକ୍ଟର ସନାତନ ପଣ୍ଡା ବହୁତ ଭଲ ରାଇଟର ତାଙ୍କର ଅନେକ ଗୀତ ମୁଁ କରିଛି ପଣିକିଆ ଗୀତଟା ବହୁତ ଭାଇରାଲ ଲୋକ ଖୁସି ହେଲେ ତାହେଲେ ଆମେ କହିଲୁ ଚାଲୁ ପଚିଶକ ପର୍ଯ୍ୟନ୍ତ କରିବା ଲୋକ ସମାଜର ପାଇଁ କିଛି କରିବା କିଛି ତ କରିପାରୁନି ତେଣୁ ଯେତିକି ହେଉଛି କରିବା ଆଉ ଲୋକଙ୍କୁ କ'ଣ ବାକ୍ୟ ଦେବା ପାଇଁ ଚାହୁଁଛନ୍ତି ପଣିକିଆ ମାଧ୍ୟମରେ ଯେ ଝିଅମାନେ କହୁଛନ୍ତି ଲୋକଙ୍କୁ କ'ଣ ଶିଖେଇବା ପାଇଁ ଚାହୁଁଛନ୍ତି ତମ ଲୋକଙ୍କୁ ହଁ ଭଲ କଥା ଏ ଯେ ଆକ୍ଚୁଆଲି ମଣିଷ ପୃଥିବୀକୁ ଆସିଛି ଦୁଃଖ କରିବା ପାଇଁ ନୁହଁ ଖୁସି କରିବା ପାଇଁ ଏବଂ ଖୁସି ବାଣ୍ଟିବା ପାଇଁ ସବୁ ମୁହୂର୍ତ୍ତରେ ତେଣୁ ଯେକୌଣସି କାମ କରୁଛନ୍ତି ସମସ୍ତେ ଖାଲି ହସୁଥାନ୍ତୁ ପଣିକିଆ ପାଠ ପଢ଼ିଲା ବେଳେ ହସୁଥାନ୍ତୁ ପରିଶ୍ରମ କଲାବେଳେ ହସୁଥାନ୍ତୁ ସେବା କଲାବେଳେ ହସୁଥାନ୍ତୁ ଯାହା ଯିଏ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାର ଭରପୁର ଆନନ୍ଦ ନିଅନ୍ତୁ ଆଉ ସେଇ ଜାଗାରେ ସମ୍ପୂର୍ଣ୍ଣ ନିଜକୁ ଇନଭଲ୍ଭ କରିକି ଆମେ ଯେଉଁ ଯେମିତି ଆମେ କହୁଛେ ଯେ ଆମେ ଜନ୍ମ ନେଇଛେ ମା ବାପାଙ୍କ ପାଇଁ ମା ବାପାଙ୍କ ପାଇଁ ଆମର କର୍ତ୍ତବ୍ୟ ରହିଛି ତ ଯେଉଁ ପୃଥିବୀରେ ବି ଭୂପୃଷ୍ଠରେ ପାଦ ଦେଇଛେ ତା ପ୍ରତି ମଧ୍ୟ ଆମର କର୍ତ୍ତବ୍ୟ ରହିଛି ସେଇଟା ଗାଁ ହଉ ଜିଲ୍ଲା ହଉ ଦେଶ ହଉ କିମ୍ବା ରାଜ୍ୟ ହଉ ତେଣୁ ତା ପ୍ରତି ମଧ୍ୟ ଆମର କିଛି କର୍ତ୍ତବ୍ୟ ରହିଛି ଯିଏ ଯେତିକି ପାରିବା ସେତିକି ଆମେ ଦେଶ ପାଇଁ କର୍ତ୍ତବ୍ୟ କରିବା କିଛି ଭଲ କାମ କରିବା ମ୍ୟାଡ଼ାମ୍ ଗୋଟେ କଥା ହେଉଛି ଆପଣ ସାନ ଝିଅ କହିଲେ ଯେ ମାଆ ରାଗିଗଲେ ବାପା ମାଆଙ୍କୁ ମନାନ୍ତି ତୁ ବହୁତ ଦେଖିବ ସୁନ୍ଦରୀ ବହୁତ ପତଳା ହେଇଛୁ ଆଜି ବହୁତ ସ୍ମାର୍ଟ ଲାଗୁଛୁ କାହିଁକି କୁହନ୍ତି କାହିଁକି ରାଗ ଆପଣ ରାଗିଯାଆନ୍ତି ମାନେ ଆପଣଙ୍କ ସ୍ୱାମୀ କାହିଁକି ରାଗନ୍ତି ଶୁଣନ୍ତିନି ଟୋଟାଲ ଆଉ ମାନେ ଯେଉଁ କାମରେ ଧର ରେକର୍ଡିଂଟେ କରୁଥିବେ କି ଯାହା ମାନେ ସେଇଥିରେ ପୁରା ପଶିଯାଇଥିବେ ଆଉ କିଛି ତାଙ୍କର ଆଉ କିଛି ନାହାନ୍ତି ଯେକୌଣସି କାମଟାକୁ ସେ ନିଅନ୍ତି 100 ଆଉ 100% ପୁରା ସବୁ ଦେଇଦିଅନ୍ତି ସମୟ ସବୁ କିଛି କ'ଣଟି ନ ଶୁଣିଲେ ରାଗନ୍ତି ତ ରାଗିଲା ବେଳେ ସେ ଆଉ ମୁଁ ଆଉ ଅଧିକା ରାଗି ସିଏ ତ ରାଗିବିନି ନା
ଏମିତି ଗୋଟେ ଚାଲାକ କରି ଗୋଟେ କହିଦିଅନ୍ତି ଆଉ। ଆଜିକାଲି ଲୋକମାନେ ଘରେ କାମ କରନ୍ତି ଆକ୍ଚୁଆଲି ତ ସୁନ୍ଦର ନାଇଁ ଆକ୍ଚୁଆଲି ଆକ୍ଚୁଆଲି ଆଜିକାଲି ଦୁନିଆରେ ସମସ୍ତ ସମାଜ ବର୍ତ୍ତମାନ ଯଦି ସ୍ତ୍ରୀ ରାଗି ଯାଇଛି ସ୍ୱାମୀ କହନ୍ତି ନା ସ୍ତ୍ରୀର ସବୁ କାମ ହେଉ କରିଦିଅନ୍ତି ମାନେ ସବୁ ରୋଷେଇ ବି କରନ୍ତି ସ୍ତ୍ରୀକୁ ନେଇକି ଖୋଇଦିଅନ୍ତି ବାଢ଼େଇ ଦିଅନ୍ତି ସେମିତି କେବେ ଆପଣ ଭାଇ କରିଦିଅନ୍ତି ନାଇଁ ଖୋଇଦେଲେ ତ ମୁଁ ସେଇ ଚାନ୍ସଟା ତାଙ୍କୁ ଦିଏନି ସେ ସମୟରେ କିନ୍ତୁ ମୁଁ ଶୋଇପଡ଼ିଥିଲି ଶୋଇପଡ଼େ ମୁଁ ରାଗିଲେ କିଛି କହିବିନି ଶୋଇପଡ଼ିବି ଶୋଇପଡ଼ିଲା ବେଳେ ସେ ବାସନ ଫାସନ ମଜା ହେଇଯାଇଥିବ ଲାଟିନ୍ ସଫା ଆଉ ଯାହା ସବୁ ସଫା ହେଇଯାଇଥାଏ ଶୋଇକି ଉଠିଲା ବେଳେ ପଚାରନ୍ତିନି ଆଉ ତ ତାଙ୍କ ଛଡ଼ା କେହି ନଥାନ୍ତି ଘରେ ନା ଆଉ କ'ଣ ବୁଲି ଧର ରାଗି ତ ବୁଲିବାକୁ ନେଇଯିବା କ'ଣ ପିକନିକ୍ ନେଇଯିବା ବା କ'ଣ ଭଲ ଖାଇବା ରେଷ୍ଟୁରାଣ୍ଟ ଆଣିବା କେବେ କରନ୍ତି ସେଇଟା ସବୁବେଳେ ଏନି ଟାଇମ୍ ଚାଲେ ଆମର ସବୁଦିନ କହିଲେ ଚଳେ ତ ସେଇ ଖୁସିରେ ସ୍ୱାମୀଙ୍କ ପାଇଁ କ'ଣ ଗୀତରେ ଗାଉନାହାନ୍ତି ଟିକେ ସାଥିରେ ପରେ କଥା ହଉ ହଉ ଲାଗିଲା କହିଲି ଗାଏ କୁହୁ କୁହୁ ତୋ ସାଥିରେ ପଦେ ଚାଲି ଯାଉ ଯାଉ ଲାଗିଲା ସେ ବାଟ ଖାଲି ମହୁ ମହୁ ମହୁର ମେଘରେ ତୋ ପ୍ରେମ ରଙ୍ଗରେ ଭିଜେଇ ଦେଲୁ ତୁ ଆସି ମୁଁ ଖୋଜିବାଠୁ ପାଇଗଲି ବେଶି ମୁଁ ଖୋଜିବାଠୁ ପାଇଗଲି ବେଶି ମୁଁ ଖୋଜିବାଠୁ ପାଇଗଲି ବେଶି ମୁଁ ଖୋଜିବାଠୁ ପାଇଗଲି ବେଶି ମ୍ୟାଡ଼ାମ୍ ଆପଣ ଖୋଜିଥିଲେ କ'ଣ ଜିନିଷ ଖୋଜିଥିଲେ ପାଇଲେ କ'ଣ ବହୁତ ସାରା ଜିନିଷ ପାଇଲି ଟିକେ ଖୋଜିଲେ ବେଶୀ ପାଇଲେ ଆଜ୍ଞା ସ୍ୱାମୀଙ୍କୁ ପାଇକି ବହୁତ ଖୁସି ଆପଣ ବହୁତ ଖୁସି ଆପଣ ସ୍ତ୍ରୀ ପାଇଁ ବହୁତ ଖୁସି ତାଠୁ ଅଧିକ ଖୁସି ମୋ ସ୍ତ୍ରୀ ସହିତ ଆହୁରି ଦୁଇଟା ସିଙ୍ଗର ଆହୁରି ଦୁଇଟା ଭଲ ପାଇବା ପାଇଛି ତିନିଟା ଭଲ ପାଇବା ବର୍ତ୍ତମାନ ପାଇଛି ଆଉ ତା ସେଥିରେ ଆପଣମାନଙ୍କର ମଧ୍ୟ ଭଲ ପାଇବା ରହିଛି ଆମ ପ୍ରତି ଲାଷ୍ଟ ପଏଣ୍ଟ ସାରା ସମାଜକୁ କ'ଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ ଦୁଇଜଣ କହିଥିଲି ଏବେ କହିଥିଲି ସେଇ ସେମ୍ କଥା ଯେଡ଼େ ବଡ଼ କଷ୍ଟ ହଉ ଯଦି ଆମେ ଛୋଟିଆ ଛୋଟିଆ କଷ୍ଟକୁ ଆଜି ଅଭ୍ୟାସ କରୁଛେ ଯେ ଛୋଟିଆ ଛୋଟିଆ କଷ୍ଟରେ ହସି ଦେଇପାରୁଛେ ତାହେଲେ ଆମ ହସିବାର କାରଣ ଆଉ ପାଞ୍ଚ ଲୋକ ହେଉଛନ୍ତି ଏଇ ଛୋଟିଆ କଥା ଛୋଟିଆ ଦୁଃଖ ପଡ଼ିଥିଲା ହସିଦେଲା ତାହେଲେ କାଲି କାଲି ଏ ଅଭ୍ୟାସ ଯଦି ଜାରି ରହିବ ତାହେଲେ ବହୁତ ବଡ଼ ବଡ଼ ଦୁଃଖ ଆସିଲେ ମଧ୍ୟ ଆମେ ତାକୁ ଜିତି ଯାଇପାରିବା ହସି ଦେଇପାରିବା କେବଳ ହସିଦେଲେ ସେଇ ଭିତରେ ହିଁ ଖୁସିଟା ଅଛି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଯେକୌଣସି ପରିସ୍ଥିତିରେ ବି ପରିସ୍ଥିତିକି ସାମ୍ନା କରିବା ଦରକାର ତ ଟେନସନ୍ ନେଇ ନୁହେଁ ହସି ହସି।